ବାଲିଅନ୍ତା ବାଲିପାଟଣା ସବ ରେଜିଷ୍ଟ୍ରାର ଅଫିସରେ जो जमी रेजिस्ट्रेशन कला बेले ଲୋକମାନେ କହୁଛନ୍ତି ବହୁତ ପଇସା ତାଙ୍କର ଖର୍ଚ୍ଚ ହେଉଛି। କାରଣ ଯେଉଁ ଚାରିପଟେ ଦଲାଲ ମାନେ ମହୁମାଛି ପରି ଘେରି ଯାଉଛନ୍ତି, ସେମାନେ ଦଲାଲି କରୁଛନ୍ତି ଏବଂ ସେ ବହୁତ ପଇସା ନଦେଲେ ବି ସେଠି କାମ ହେଉନି ବୋଲି ଲୋକ ବାରମ୍ବାର କହୁଛନ୍ତି। ମୋତେ କହିଲେ ଆପଣ ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ରାଜସ୍ୱ ମନ୍ତ୍ରୀଙ୍କୁ ଯେ ସବ ରେଜିଷ୍ଟ୍ରାର ଅଫିସରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ଦଲାଲ ମାନଙ୍କର ଉତ୍ପାତ ଯୋଗୁଁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ସେମାନେ ଦୁଇ ଚାରି ଥର କହିସାରିଲେଣି। ସେମାନେ କହିଲେ ଆମେ ଲିଖିତ ଆକାରରେ ବି ଦେବୁ, ଆପଣ ଏହା ମାନନୀୟ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରନ୍ତୁ ଯେ ସବ ରେଜିଷ୍ଟ୍ରାର ଅଫିସ କେମିତି ଦଲାଲ ମୁକ୍ତ ରହିବ ଏବଂ ସବ ରେଜିଷ୍ଟ୍ରାର ଅଫିସରେ କେମିତି ଜମି ରେଜିଷ୍ଟ୍ରେସନ କରିବାକୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏ ବିଷୟରେ ମୁଁ ମଧ୍ୟ ଅନୁଭବ କଲି। ୟାକୁ ମଧ୍ୟ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଏ ବିଷୟ ଉପସ୍ଥାପନ କରିବି। କାରଣ ଆମର ଯଶସ୍ୱୀ ଆମର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ସେ ମୋହନ ଚରଣ ମାଝୀ, ସେ ହେଉଛନ୍ତି ଜିରୋ ଟଲାରେନ୍ସ ଦୁର୍ନୀତି ଉପରେ ଏବଂ ଦକ୍ଷ ରାଜସ୍ୱ ମନ୍ତ୍ରୀ ସେ ବି ଭାରି ମାନେ ଦକ୍ଷ ମନ୍ତ୍ରୀ ଏବଂ ସେ ସମ୍ପୂର୍ଣ୍ଣ ମାନେ ଆକ୍ସନ ମାଇଣ୍ଡେଡ୍। ଯଦି କୌଣସି ପ୍ରକାର ଦୁର୍ନୀତି କୋଉଠି ହେଉଛି ତାଙ୍କୁ ଜଣେଇଲେ ତୁରନ୍ତ ସେ ଆକ୍ସନ ନେବ। ତେଣୁକରି ମୁଁ ଯଥାଶୀଘ୍ର ଏ ବିଷୟ ଇନକ୍ୱାରି କରିବା ପାଇଁ ଲେଖିବି ଏବଂ ଦରକାର ପଡ଼େ କେଉଁମାନେ ସେଠି ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ସେମାନେ ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ଜଣେ ଅଡିସନାଲ ତହସିଲଦାରଙ୍କ ବିରୁଦ୍ଧରେ ଆସୁଛି, ଆଉ ସେଠି ଜଣେ ଅଛନ୍ତି ଯେ କି ଆସିଷ୍ଟାଣ୍ଟ ଆର୍ଆଇ ନା କ'ଣ ଆର୍ଆଇ, ସେ ଜଣେ ତାଙ୍କ ବିଷୟରେ ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି ଯେ ସାର୍ଟିଫିକେଟ ରେସିଡେନ୍ସିଆଲ ସାର୍ଟିଫିକେଟ ଦେବା ପାଇଁ ହଇରାଣ କରୁଛନ୍ତି। ଡକୁମେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଏଡିସନାଲ ତହସିଲଦାର ଏଗେନଷ୍ଟ ବି କିଛି ଲୋକ କହୁଛନ୍ତି। ମୋତେ ତଦନ୍ତ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରକୃତରେ ସତ କ'ଣ ଅଛି।